କହିଦିଅ ଭୋଟ ଦେଲେ ବାଡେଇବେ କହିଦିଅ ଆଜ୍ଞା କହିଦିଅ ତମେ କଣ କହିଦିଅ ଭୋଟ ଦବୁ ନା ନାଇଁ ଭୋଟ ଦବୁ ନା ନାଇଁ ଏଜେଣ୍ଟ ଯିବ ନା କିଏ ମନା କଲା ଆପଣ ଖାଇକି ଯଦି ବାଡଉଛନ୍ତି ତାଙ୍କେ ଭୋଟ ଦିଅ ବୋଲି କହିଛି ଆଜ୍ଞା ଏଜେଣ୍ଟ ରହିବେନି କି ଏଜେଣ୍ଟ ରହିବେ ନା ରହିବେନି ଆଜ୍ଞା ଏଜେଣ୍ଟ ତମେ ରହିବ ନା ନା ରହିବ ନ ରହିବ ଆମେ ଭୋଟ ଯିବୁ ନା ନାଇଁ ଆମର ଭୋଟ ଦେଇଥିଲା ଭୋଟ ଦବୁ କି ନାଇଁ ଆମର ନିୟମ କିଏ ମନା କଲା ହେଲେ ଆପଣ ଖାଇକି ବାଡେଇବେ ଲୋକକୁ କିଏ ମନା କଲା ହେଲେ ଆପଣ କେମିତି ବୁଝୁଛନ୍ତି ଜାଣୁଛନ୍ତି କିଏ ମନା କଲା ଭୋଟ ଦିଅ ହେଲେ ଆପଣ ଖାଇକି କେମିତି ବାଡଉଛନ୍ତି ପ୍ରଥମରେ କହିଛି ଭୋଟ ଦିଅ ଆମେ ଯିବୁ ତ ଆମର ଟାଇମ ଅଛି ନା 5ଟା ବନ୍ଦେ केतना नहीं कह दिंतु आगे ना केतना नहीं कह दिंतु नहीं आपण केतना देकी पाइछते ना आपण केतना नहीं कह दिंतु वोट दियंतु वोट दियंतु नाटा के देखा वोट दियंतु अरे भाई क्या करेंगे आपके सामने मार रहे आदमी लोग को आप क्या कर रहे हो ये बता दीजिए क्या कर रहे हैं बता दीजिए ये